ନନ୍ଦିନୀ, ପାଖକୁ ଟିକେ ଆସିଲୁ। ଆଚ୍ଛା, କାଲି କ'ଣ ଅଛି? ରାକ୍ଷୀ ପୂର୍ଣ୍ଣିମା। ଆଚ୍ଛା, ସେଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ତୋତେ କେତେଟା ପ୍ରଶ୍ନ ପଚାରେ, ସବୁ ସଠିକ୍ ଉତ୍ତର ଦେବୁ, ହେଲା? ହଁ। ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯାଏ? ଅଗଷ୍ଟ ମାସ 9 ତାରିଖ। କୃଷ୍ଣଙ୍କ ହାତରେ ସର୍ବପ୍ରଥମେ କିଏ ରାକ୍ଷୀ ବାନ୍ଧିଥିଲେ? ଦ୍ରୌପଦୀ। ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ରାଜା ବଳିଙ୍କ ହାତରୁ। କେଉଁ ଦିଗକୁ ମୁହଁ କରି ରାକ୍ଷୀ ବନ୍ଧାଯାଏ? ଦକ୍ଷିଣ ଦିଗ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ରାକ୍ଷୀ ବାନ୍ଧି ପୂଜା କରାଯାଇଥାଏ? ବଳଦ। ଭାଇ ଭଉଣୀଙ୍କୁ କେଉଁ ଉପହାରଟି ଦେବାକୁ ମନା କରାଯାଇଛି? ରୁମାଲ, ଦର୍ପଣ, ଜୋତା। ରାକ୍ଷୀ ପୂର୍ଣ୍ଣିମାକୁ ଅନ୍ୟ କେଉଁ ନାମରେ ପାଳନ କରାଯାଏ? ଗମା ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଖାଦ୍ୟ ଖାଇବା ନିଷେଧ? ଆମିଷ ଜାତୀୟ ଖାଦ୍ୟ ଓ ପାଣି କଖାରୁ। ରାକ୍ଷୀ ପୂର୍ଣ୍ଣିମା ଦିନରେ ଦେହରେ କ'ଣ ଲଗାଇବା ମନା? ତେଲ। ରାକ୍ଷୀ ବାନ୍ଧିବା ସମୟରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧି ପାରିବେ ନାହିଁ? କଳା। ହେଲା, ରାକ୍ଷୀ ବାନ୍ଧିବା ସମୟରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧି ପାରିବେ ନାହିଁ? କଳା। ଆଚ୍ଛା, ଭେରି ଗୁଡ୍ ପିଲେ, ତାଳି ମାର ସବୁ।